सोमनाथ मंदिर आसिया बदल पश्चिम शंभु सोमनाथ मंदिर आसिक पहुँची जाइछु ये सांग आमर धरिकी सोमनाथ आगे मन ଭିତରେ ଗାଈ ତୋଡୁଛନ୍ତି ମନ ମୁଗ୍ଧ ହେଇଗଲା ନାଇଁ କି ଭଲ ଲାଗୁନି ଏଇଟା ଏମିତି ଗୋଟେ ଜାଗା ରହିବ ଏମିତି ଗୋଟେ ରହିବ ବା ଭାଗ୍ୟରେ ଅଛି ଏଠି ଆସିବାକୁ ଯିବ ଗୋଟେ ଜାଗାକୁ ଗୋଟେ ଜାଗାରେ ଆସି ପହଞ୍ଚିଗଲେ ଏଠି ଆଉ 2 କିଲୋମିଟର କ୍ୟାମେରା ଦେଖୁଛି ପାଣି ନୂଆ ନୂଆ ବିବାହ କରି ବିବାହ ବନ୍ଧନରେ ବାନ୍ଧି ଏ ପିଲାଟି ଆମର ଆସିଛି ଦର୍ଶନ କରି ଏ ପୁଣି ଏକା ଆସିଛି ସାଙ୍ଗରେ ଯୋଡ଼ି ସାଙ୍ଗେ ଧରିକି ଆସିବା କଥା ଏକା ଏକା ଆସିଛି ଟାଇମ୍ ନାହିଁ କ'ଣ ହର ପାର୍ବତୀଙ୍କ ପାଖକୁ ଆସୁଛି ସେ ପୁଣି ଏକା ଆମେ ତ ଅଲଗା ପ୍ରକାର ଲୋକ ଇଏ ମଣିଷ ତାକୁ ଅଲଗା ଏକା ଏକା ଆସିଛନ୍ତି ଭାଉଜଙ୍କୁ ସାଙ୍ଗରେ ଆଣିନାହାନ୍ତି ଏ ପାନ ଛପ ପକାନ୍ତୁ ନାହିଁ ପାନ ଛପ ପକାନ୍ତୁ ନାହିଁ ତୁ ପାନ ଛପ ପକାଇବାକୁ ଯାଉଛି ଆରେ ପାନ ଛପ ପକାନ୍ତୁ ନାହିଁ ଲେଖାହେଇଛି ବା ପାନ ଫାନ ଖାଉନି ଟି ଜୋରିମାନା ଦେବୁ 5,000 ଏକ ଆସିଥିଲୁ ତ ସୋମନାଥ ମନ୍ଦିର ଆଉ ପଶ୍ଚିମ ସୋମନାଥ ଟିକେ ପଳେଇ ଆସିଛୁ ବୁଲିକି ଆସିଲୁ ପୁରୀ ବାଉଳାରେ ଆଉ ଆଇଛେ ମାନେ ଦର୍ଶନ କରି ତ ଯିବା ନା ପଶ୍ଚିମ ନାଇଁ ଜାଗା ବହୁତ ଭଲ ଲାଗିଲା ଟପ୍ ଜାଗା ହେଇଛି ହଉ ଚାଲ ଏବେ ଯିବା କ'ଣ ସୋମନାଥ ମନ୍ଦିର ତ ପଶ୍ଚିମ ଶମ୍ଭୁ ସୋମନାଥ ମନ୍ଦିର ଦର୍ଶନ ସରିଲା ପାଣି ପାଇବାକୁ ଯାଇକି ପାଣି ମୋଟା ହେଉଛି ନାଇଁ ହଉ ଚାଲ ଯିବା ସୋମନାଥ ମନ୍ଦିର ନା ଫାଇନାଲି ହଉଛି ସୋମନାଥ ମନ୍ଦିରରେ ପହଞ୍ଚି ଯାଇଛୁ ବୁଢ଼ାପଡ଼ା ଜଟଣୀ ଖୋର୍ଦ୍ଧା ନୁହେଁ କି ଇଏ ଜାଣିନଥିଲା କୋଉଟା ଜାଗା ବୋଲି ଜାଣିନଥିଲା ଜାଗା ବୋଲି କୁଆଡେ ନେଇକି ଆମକୁ ଯାଇଥିଲା ତୁ ତ ଆଣିକି ଆସିଛୁ ଏଠି କରିକି ଆଇଲୁ ତୁ ଆଣିକି ଆସିଥିଲୁ ଶ୍ରୀ ଶ୍ରୀ ସୋମନାଥ ଦେବ ମନ୍ଦିର ବୁଢ଼ାପଡ଼ା ଜଟଣୀ ଖୋର୍ଦ୍ଧା ଆଉ କିଛି ଆଣିନଥିବ ବା ହଁ ଏଇଟା ପୋଖରୀ ଅଛି ଏଇଟା ନାଇଁ ଏଇଟା ମନ୍ଦିର ପୁରୁଣା ନାଇଁ ଜଣାପଡ଼ିବ ସେ ମନ୍ଦିର କୋଉ ଭିତରୁ ଶିବ ଚନ୍ଦନ ସୁବିଧା ହେଇଯାଇଛି ସୁବିଧା ହେଇଯାଇଛି ଅନା ଆସୁ ଆସୁକା ଭୋଗ ଭୋଗ ଭିତରେ ମିଳୁଛି ନା ବହୁତ ପୁରୁଣା ମନ୍ଦିର ନାଇଁ सोमनाथ मंदिर अवधि त्रयोदश शताब्दी हरे बाबरे पुराणा प्रकार त्रयोदश शताब्दी हाँ अवधिटा बा ओडिशा प्राचीन स्मारकी संरक्षण आईन 1956 अनुଯାୟୀ संरक्षित मध्य जेकोसी निर्माण बेआईन आईन धारा 16 अनुଯାୟୀ दंडनीय जहाँ 7 वर्ष पर्यटन जेल दंड 50,000 पर्यटन अर्थदंड कि भय 1950 आक्ट लगी त्रयोदश 13 बहुत पुराना
ଶତାବ୍ଦୀ ତାର ଗୋଡ଼ ହାତ ଦେଇକି ଆସିବ ନିହାତି ବାବା हमरा टप जगह है Ricky? Ricky? कौन हाँ आम से चिकेन पकड़ते पैसा अधिक दबू हेल्ले पैसा दबू ରହନ ଦାଉ ଧରୁନ ତୁ ଖେଲେ चल ତୁ ହେଲେ ପଇସା ଦବୁ ଆଉ ମାନସ ବାବୁ पकेला बाबू ଶେଷରେ ଅପେକ୍ଷାର ଅନ୍ତ ଘଟିଛି ଆସିକି ପହଞ୍ଚି ଯାଇଛୁ ବାବା ସୋମନାଥ ଦେବଙ୍କ ମନ୍ଦିରରେ ଜଟଣୀଠୁ ମାତ୍ର କେତେ କିଲୋମିଟର କେତେ କିଲୋମିଟର ଜଣା ପଡ଼ିଯିବ 5-6 କିଲୋମିଟର ନା ତତେ କହୁନଥିଲି ଆରେ ଆଇଲୁ ସେ ଉପରେ କରିଛନ୍ତି କିରେ ଚଲ ପୁରା ଏକା ହଁ ଆସୁନୁ ମନ୍ଦିର ପରିକ୍ରମା ଆସୁନୁ ଭିତରଟା କରିବା ଭଲ ନୁହଁ ଆମେ ରୁଲ୍ ରେଗୁଲେସନ୍ ଜାଣିନେ ଭିତରଟା କରିବା କଥା ନୁହଁ ଜାଣିକି ଗଲେ ଚଳେ ନ ଜାଣିକି ଗଲେ ହଁ ମୁଣ୍ଡିଆ ଯାଚନା ଦେଉଛୁ ଯାଚନା ସବୁ ସେପଟେ ଅଛନ୍ତି ପୁଣି ଏଠି ଏପଟେ ଯାଚନା ପରା ତଳକୁ ଯାଇଥାନ୍ତେ ପିଲା ଉପରେ ହେଇଥିଲି ଆଉ ଉପରେ ପଳେଇଲି ତଳେ ଯିବା କଥା କାର୍ତ୍ତିକେୟ ଲାଇଟ୍ କମେଇ ଦେଇଥିଲୁ ଲାଇଟ୍ କମେଇ ଦେଇଛି ହାତ
ହୁଁ ବାବୁ କିଛି କୁହ, ତମକୁ କ'ଣ ଲାଗୁଛି ଏଠିକି ଆସିକି? ଆତ୍ମା ଶାନ୍ତି, ଆତ୍ମା ଶାନ୍ତି, ମନ ଶାନ୍ତି। ସିନ୍ଦୁର ଟିକେ ଲଗେଇଲୁ। ନାଗଙ୍କର ପ୍ରତିମୂର୍ତ୍ତି ଦେଖିକି ଜଣାପଡ଼ୁଛି ଏଠି କେତେ ମାନେ ଯାଚଙ୍କା ରହୁଛି ସବୁ ଦେଖିପାରୁଥିବେ ଆପଣ। ଟିକେ ଶୁଣ ମନ୍ଦିର ଜାଗା